ଗୁଡ୍ ମର୍ଣ୍ଣିଂ। ଆଜି ଓଡ଼ିଶା ତଥା ଦେଶ ବିଦେଶରେ କେତେଗୁଡ଼ିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। କାଳିଆ ଯୋଜନା, କିଷାନ ଯୋଜନା, ପେଟ୍ରୋଲ ଦର, ଡିଜେଲ ଦର, ରାସନ କାର୍ଡ ଅପଡେଟ୍ ଭଳି ବହୁ ଗୁଡ଼ିଏ ଖବର। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସମ୍ପୂର୍ଣ୍ଣ ଖବର ଜାଣନ୍ତୁ। ଏହା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଚ୍ୟାନେଲ ଯଦି ନୂଆ ଅଛନ୍ତି ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଚ୍ୟାନେଲ ସହ ଯୋଡ଼ି ହୋଇଯାଆନ୍ତୁ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ଭିଡ଼ିଓ ମାଧ୍ୟମରେ ନଜର ପକାନ୍ତୁ। ଆଜିଠୁ ବର୍ଷା, ଶୀତ କମିଛି, ଏବେ ବର୍ଷା ପାଳି। ଆସନ୍ତାକାଲି ଦୁଇ ଦିନ ପାଇଁ ରାଜ୍ୟରେ କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାରେ କିଛି ଜିଲ୍ଲାରେ ହାଲୁକା ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ। ଆଜି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଢେଙ୍କାନାଳ ଓ ଯାଜପୁର ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଅନ୍ୟ ଜିଲ୍ଲାମାନଙ୍କରେ ଶୁଖିଲା ପାଗ ରହିବ। ଏପଟେ କୁହୁଡ଼ି ନେଇ 24 ଘଣ୍ଟା ପାଇଁ 7ଟି ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। 24 ଘଣ୍ଟା ମଧ୍ୟରେ ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଏବଂ ଗଞ୍ଜାମ ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା ରହିଛି। ଏହି ସମୟରେ 50ରୁ 200 ମିଟର ରହିପାରେ ଭିଜିବିଲିଟି। ସେହିପରି ଘନ କୁହୁଡ଼ି ନେଇ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 7ଟି ଜିଲ୍ଲାରେ ଆଜି ରାତି ଓ କାଲି ସକାଳେ ଯାଏ ଘନ କୁହୁଡ଼ି ସମ୍ଭାବନା ରହିଛି। ଗଞ୍ଜାମ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ, ଅନୁଗୁଳ, ଢେଙ୍କାନାଳରେ ଘନ କୁହୁଡ଼ି ସମ୍ଭାବନା ନେଇଥିବା ବେଳେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଟାଟା ଷ୍ଟିଲ୍ ଦେଉଛି ସ୍କଲାରସିପ୍ ସୁଯୋଗ। ଗରିବ ପିଲାଙ୍କୁ ମିଳିବ 1,00,000 ଟଙ୍କା। ମେଧାବୀ ଛାତ୍ରଛାତ୍ରୀମାନେ ସର୍ବଦା ଏକ ଭଲ ସ୍କଲାରସିପ୍ ପାଇବାକୁ ଇଚ୍ଛୁକ ରହିଥାନ୍ତି। ବିଶେଷ କରି ଗରିବ ପରିବାରରୁ ଆସୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ସ୍କଲାରସିପ୍ ଏକ ଉଲ୍ଲେଖନୀୟ ସଫଳତା ସଦୃଶ ହୋଇଥାଏ। ଭାରତରେ ଅନେକ ଟପ୍ ସଂସ୍ଥା ତରଫରୁ ବିଦ୍ୟାର୍ଥୀଙ୍କ ପାଠପଢ଼ା ପାଇଁ ସ୍କଲାରସିପ୍ ପ୍ରଦାନ କରାଯାଇଥାଏ। ତେବେ ଟାଟା ଷ୍ଟିଲ୍ ଡାଉନଷ୍ଟ୍ରିମ୍ ପ୍ରଡକ୍ସନ୍ ଲିମିଟେଡ୍ TSDPL ପକ୍ଷରୁ ସିଲଭର ଜୁବ୍ଲି ସ୍କଲାରସିପ୍ ପ୍ରୋଗ୍ରାମ୍ ଅଧୀନରେ ଛାତ୍ରଛାତ୍ରୀମାନେ ଏହି ଫାଇଦା ପାଇପାରିବେ। କମ୍ ଆୟଧାରୀ ପରିବାରରୁ ଆସିଥିବା ବିଦ୍ୟାର୍ଥୀମାନେ ଏହି ସ୍କଲାରସିପ୍ ମାଧ୍ୟମରେ ନିଜର ପାଠପଢ଼ା ଜାରି ରଖିପାରିବେ। ଏଥିପାଇଁ ପ୍ରାର୍ଥୀ 10ମ ଓ 12ତମ ଶ୍ରେଣୀରେ ଅତି କମ୍ରେ 60% ମାର୍କ ରଖିଥିବା ଆବଶ୍ୟକ। ବଡ଼ ଝଟ୍କା, ହକି ବିଶ୍ୱକପ୍ 2023ର ଉତ୍ସାହ ଏହା ଶିଖରରେ ପହଞ୍ଚିବାକୁ ଯାଉଛି। ଏଥିରେ ଭାରତୀୟ ଦଳ ପର୍ଯ୍ୟନ୍ତ 2ଟି ମ୍ୟାଚ୍ ଖେଳିଛି। ଏଥିରେ ଗୋଟିଏ ମ୍ୟାଚ୍ ମଧ୍ୟରୁ ଗୋଟିଏ ଜିତିଥିଲା ଏବଂ ଆଉ ଗୋଟିଏ ଡ୍ର ଥିଲା। ଟିମ୍ ଇଣ୍ଡିଆର ପରବର୍ତ୍ତୀ ମ୍ୟାଚ୍ January 19ରେ ୱେଲ୍ସ ବିପକ୍ଷରେ ହେବ। ମ୍ୟାଚ୍ ପୂର୍ବରୁ ଭାରତୀୟ ଶିବିର ପାଇଁ ଏକ ଖରାପ ଖବର ଆସିଛି। ଦଳର ଆକ୍ରମଣକାରୀ ମିଡ୍ଫିଲ୍ଡର ହାର୍ଦ୍ଦିକ ରାୟ ଆଉଟ୍ ହୋଇପାରନ୍ତି। ସେ ଆଘାତ ସହ ସଂଘର୍ଷ କରୁଛନ୍ତି। ସ୍ପେନ୍ ବିପକ୍ଷରେ ଭାରତର ବିଜୟରେ ହାର୍ଦ୍ଦିକ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଚର୍ଚ୍ଚାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବାଇକ୍, ସ୍କୁଟି, ଫ୍ରିଜ୍ ଥିଲେ ଘର ମନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ିଶାକୁ 8.17 ଲକ୍ଷ ଘର ଫନି କ୍ଷତିଗ୍ରସ୍ତଙ୍କୁ ବାଦ ଦେଇ ମିଳିବ। ଏଥିପାଇଁ ଆଜି ସବୁ ଜିଲ୍ଲାରେ ପଞ୍ଚାୟତ ସ୍ତରରେ ସମ୍ଭାବ୍ୟ ଯୋଗ ହିତାଧିକାରୀଙ୍କୁ ତାଲିକା ପ୍ରକାଶ ପାଇଛି। ଦୀର୍ଘ 3 ବର୍ଷ ବ୍ୟବଧାନରେ ପ୍ରକାଶ ପାଇଥିବା ଏହି ତାଲିକାକୁ ନେଇ ପୁରା ଓଡ଼ିଶାରେ ଜୋରଦାର ଚର୍ଚ୍ଚା ଚାଲିଛି। କେଉଁମାନଙ୍କୁ ଆବାସ ଯୋଜନାରେ ସାମିଲ କରାଗଲା, କିଏ ବାଦ ପଡ଼ିଲେ, ତାହାଙ୍କୁ ନେଇ ସବୁଠୁ ଆଜି ଦିନକ ନାମ ଆଲୋଚନା ଚାଲିଛି। ଯେଉଁମାନଙ୍କ ନାମ ଏହି ତାଲିକାରେ ପ୍ରକାଶ ପାଇଛି ସେମାନେ ଖୁସିରେ ଗଦଗଦ ହୋଇପଡ଼ିଛନ୍ତି। ଯେଉଁମାନଙ୍କ ନାମ ବାଦ ପଡ଼ିଛି ସେମାନଙ୍କ ମୁଣ୍ଡ ଗରମ। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେଉଁମାନଙ୍କୁ ଘର ମିଳିଛି ସେମାନେ ଯୋଗ୍ୟ ନା ଅଯୋଗ୍ୟ, ସେସବୁ ନେଇ ଗାଁ ପଡ଼ାରେ ଘଣ୍ଟା ଚଗଡ଼ା ଆରମ୍ଭ ହୋଇଛି। କେବଳ ସେତିକି ନୁହେଁ, କ'ଣ କ'ଣ ଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବନି ସେ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କର ରୁରାଲ୍ ହାଉସିଂ ୱେବ୍ସାଇଟ୍ରେ ଦିଆଯାଇଥିବା ଲମ୍ବା ତାଲିକାରେ ଯାଞ୍ଚ ଚାଲିଛି ଏବଂ ଆବାସ ତାଲିକାରେ ନାମ ଥିବା ବ୍ୟକ୍ତି ଯୋଗ୍ୟ ନା ଅଯୋଗ୍ୟ ସେ ସଂକ୍ରାନ୍ତ ସାନି ତାଲିକା ବିରୋଧୀ ପ୍ରସ୍ତୁତି ଆରମ୍ଭ କରିବେ। ଉଣେଇଶରୁ ପୁଣି କୋଭିଡ ଟିକାକରଣ ଆରମ୍ଭ। ରାଜ୍ୟରେ ଆସନ୍ତା 19 ତାରିଖରୁ ପୁଣି କୋଭିଡ ଟିକାଦାନ ଆରମ୍ଭ ହେବ। ନିର୍ଦ୍ଦିଷ୍ଟ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୂର୍ବପୁରୁ ଲୋକଙ୍କୁ କୋଭିଡ ଟିକା ଦିଆଯିବ। ଦ୍ୱିତୀୟ ଓ ବୁଷ୍ଟର ଡୋଜ୍ ଟିକା ନେଇନଥିବା ଲୋକଙ୍କୁ ଟିକା ହିଁ ଦିଆଯିବ। ସ୍ୱାସ୍ଥ୍ୟ କେନ୍ଦ୍ରରେ କେବଳ କୋଭିସିଲ୍ଡ ଟିକା ଉପଲବ୍ଧ ହେବ। କୋଟି କୋଟି ଯାତ୍ରୀଙ୍କୁ ଝଟକା ଦେଲେ ରେଳବାଇ, ଟ୍ରେନ୍ରୁ ହଟିଲା ସାଧାରଣ ବଗି। ରେଳବାଇ ଦ୍ୱାରା ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଯଦି ଆପଣ ମଧ୍ୟ ଟ୍ରେନ୍ରେ ଯାତ୍ରା କରନ୍ତି ତେବେ ଏହା ଆପଣଙ୍କ ପାଇଁ ଏକ ବଡ଼ ଝଟକା ହୋଇପାରେ। ଅନେକ ଟ୍ରେନ୍ରୁ ସାଧାରଣ କୋଚ୍ ହଟାଇ ରେଳବାଇ ଏକ ନିଷ୍ପତ୍ତି ନେଇଛି। ଯଦି ଆପଣ ମଧ୍ୟ UP ଯାତ୍ରା କରିବାକୁ ଯୋଜନା କରୁଛନ୍ତି ତେବେ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ପ୍ରତିଦିନ ଦିଲ୍ଲୀରୁ UP ପର୍ଯ୍ୟନ୍ତ ଅନେକ ଟ୍ରେନ୍ ଚଳାଚଳ କରିଥାଏ, କିନ୍ତୁ ସେଥିମଧ୍ୟରୁ ଗୋରଖପୁର ଅଭିମୁଖେ ଯାଉଥିବା ଟ୍ରେନ୍ ସମ୍ପର୍କରେ ଏହି ନିଷ୍ପତ୍ତି ନିଆଯାଇଛି। ଗୋରଖଧାମ ଏକ୍ସପ୍ରେସ୍ ସମେତ ଅନେକ ଟ୍ରେନ୍ରେ ସାଧାରଣ କୋଚ୍ ସଂଖ୍ୟା ହ୍ରାସ କରିବାକୁ ରେଳବାଇ ନିଷ୍ପତ୍ତି ନେଇଛି। ତୃତୀୟ
ବୃଦ୍ଧି ପାଇବ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା। ଚଳିତ ବଜେଟ୍ରେ ବଡ଼ ଘୋଷଣା କରିପାରନ୍ତି ଅର୍ଥମନ୍ତ୍ରୀ। 2023-24 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ ଆଉ ମାତ୍ର କିଛି ଦିନ ବାକି ଅଛି। 21 January ସଂସଦର ବଜେଟ୍ ଅଧିବେଶନର ଆରମ୍ଭ ହେବ। 2 ପର୍ଯ୍ୟାୟରେ ଅଧିବେଶନ ହେବ ଏବଂ 6 April ପର୍ଯ୍ୟନ୍ତ ବଜେଟ୍ ଅଧିବେଶନ ଚାଲିବ। ସଂସଦର ବଜେଟ୍ ଅଧିବେଶନରେ 66 ଅବଧି ମଧ୍ୟରେ 27 କାର୍ଯ୍ୟ ଦିବସ ରହିଛି। ତେବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 1 February ବଜେଟ୍ ଉପସ୍ଥାପନ କରିବେ। ସାଧାରଣ ବଜେଟ୍ରେ ତାରିଖ ପାଖେଇ ଆସୁଥିବାରୁ ବଜେଟ୍ ସମ୍ବନ୍ଧରେ ଲୋକଙ୍କ ଆଶା ମଧ୍ୟ ବଢ଼ିବାରେ ଲାଗିଛି। ଚାକିରି ପ୍ରଫେସନାଲ୍ ଠାରୁ ଆରମ୍ଭ କରି କୃଷକ ପର୍ଯ୍ୟନ୍ତ, ସାଧାରଣ ବ୍ୟକ୍ତିଙ୍କଠାରୁ ଆରମ୍ଭ କରି ବ୍ୟବସାୟୀ ପର୍ଯ୍ୟନ୍ତ ଲୋକସଭା ନିର୍ବାଚନ ପୂର୍ବରୁ ଏହା ଶେଷ ପୂର୍ଣ୍ଣ ବଜେଟ୍ ହୋଇଥିବାରୁ ସରକାର ନିଶ୍ଚିତ ଭାବରେ ଏଥର କିଛି ବଡ଼ ଘୋଷଣା କରିବେ ବୋଲି ଆଶା କରାଯାଇଛି। ଏହି ସମୟରେ କେନ୍ଦ୍ରୀୟ କର୍ମଚାରୀମାନେ ବଜେଟ୍ରେ ଭଲ ଖବର ପାଇପାରିବେ ବୋଲି ମଧ୍ୟ ଆଶା କରାଯାଇଛି। ବଜାରରେ ଅଚଳ ହୋଇଗଲା 10 ମୁଦ୍ରା। ବାସ୍ତବରେ ଏହା ସତ୍ୟ କି ଗୁଜବ? ଆସନ୍ତୁ ଜାଣିବା। ବଜାର ସହରରେ 10 ମୁଦ୍ରା ଅଚଳାଇବାର ଗୁଜବ ଏପରି ବ୍ୟାପିଛି ଯେ ବର୍ଷ ବର୍ଷ ଧରି ବ୍ୟବସାୟୀ ଏବଂ ଗ୍ରାହକ 10 ମୁଦ୍ରା ନେଉନାହାନ୍ତି। ବ୍ୟବସାୟୀମାନେ କହିଛନ୍ତି ଯେ 10 ମୁଦ୍ରା କାମ କରୁନାହିଁ ଏବଂ ଗ୍ରାହକମାନେ କୁହନ୍ତି ଆମକୁ 10 ମୁଦ୍ରା ଦିଅନ୍ତୁ ନାହିଁ। ବାସ୍ତବ ବଲଦା ବଜାର ସହରରେ ବର୍ଷ ବର୍ଷ ଧରି 10 ମୁଦ୍ରା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। ଏହାର କାରଣ ହେଉଛି ଯେ କେହି ଜଣେ ଗୁଜବ ପ୍ରଚାର କରିଥିଲେ ଯେ 10 କାମ କରୁନାହିଁ, ଯେଉଁ କାରଣରୁ ବ୍ୟବସାୟୀମାନେ 10 ମଧ୍ୟ ଗ୍ରହଣ କରୁନାହାନ୍ତି ଓ ଗ୍ରାହକମାନେ ମଧ୍ୟ 10 ନେବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଲିଟର ପିଛା 103.19 ଥିବାବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94.76 ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96.72 ଓ ଡିଜେଲ ଦର 99.62 ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106.31 ହୋଇଥିବା ବେଳେ ଡିଜେଲ ଲିଟର ପିଛା 94.27 ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 106.03 ଥିବାବେଳେ ଡିଜେଲ ଦର 92.76 ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 102.63 ଥିବାବେଳେ ଡିଜେଲ ଦାମ 94.24 ରହିଛି। ବିବାହ ଋତୁରେ ବଢ଼ିଲା ସୁନା ଦର, ଜାଣନ୍ତୁ କେତେ ଅଛି ସୁନା ଦାମ। ବର୍ଷରେ ଗହଣା କିଣା ଚାଲିଛି। ଆନ୍ତର୍ଜାତୀୟ ବଜାରରେ ସୁନା ମୂଲ୍ୟରେ ପରିବର୍ତ୍ତନ ଦେଖାଯାଇଛି। 10 23 carat ସୁନା ଦର 56,300 ରହିଛି। ସେହିପରି 22 carat ସୁନାର ମୂଲ୍ୟ ଆଜି 10 ପିଛା 53,900 ରହିଛି। ସେହିଭଳି 20 carat ସୁନାର ଦର 49,000 ରହିଥିବା ବେଳେ 18 carat ସୁନାର ଦର 44,300 ରହିଛି। ଅନ୍ୟପଟେ 14 carat ସୁନା ମୂଲ୍ୟ 34,800 ରହିଛି। କଟକରେ ମଧ୍ୟ ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ସୁନା ଗ୍ରାମ ପିଛା 5,850, GST 995 ହୋଇଥିବା ବେଳେ 5,660 କ୍ୟାସ୍ 995 ରହିଛି। ଗତକାଲି ତୁଳନାରେ ଆଜି ରୂପା ଦରରେ ମଧ୍ୟ ପରିବର୍ତ୍ତନ ହେଉଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିଥିବେ। ବର୍ତ୍ତମାନ ସୁଦ୍ଧା ଯଦି ଚ୍ୟାନେଲରେ ଯୋଡ଼ି ହୋଇନାହାନ୍ତି, ଲାଇକ୍ କରିବା ସହ ସବସ୍କ୍ରାଇବ୍ କରି ଚ୍ୟାନେଲ ସହ ଯୋଡ଼ି ହୋଇଯାଆନ୍ତୁ, ଯାହାଦ୍ୱାରା ଦେଶ ବିଦେଶର ସମ୍ପୂର୍ଣ୍ଣ ଖବର ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଧନ୍ୟବାଦ।